ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଲମ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖେସାରୀ ଡାଲିର ବରା। ଦେଖନ୍ତୁ, ଇଏ ହେଉଛି ଖେସାରୀ ଡାଲି। ଏଇ ଡାଲିକୁ ଏବେ 2ରୁ 3 ଘଣ୍ଟା ଯାକେ ବତୁରେଇ ଦେଇଥିଲି। ଦେଖନ୍ତୁ, ବତୁରି ଯାଇଛି। 2ରୁ 3 ଘଣ୍ଟା ଖଣ୍ଡେ ବତୁରିକି ଭଲ ଭାବେ ଧୁଆ ଧୋଇ ଦେଇଛି। ଗଡ଼େଇ ଦେଇକି ଏଥିରେ ସେ ଡାଲି, ରସୁଣ ଆଉ ଅଦା, ଲଙ୍କା ବି ପକେଇ ଭଲ ଛୁଆ ଖାଇବେ ବୋଲି ମୁଁ ଲଙ୍କା ପକେଇନି। କୁ ଗ୍ରାଇଣ୍ଡରରେ ବାଟିଦେବା। ଦେଖନ୍ତୁ, ବାଟିଦେଲି ଗ୍ରାଇଣ୍ଡରରେ। ବାଟି ସାରିଲା ପରେ ଆମେ ସେଥିରେ ଲୁଣ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ ଆଉ ସୋଢ଼ା ପକେଇକି ବରା ଆକାରରେ ଛାଣିଦେବା। ଆପଣ ଆକୁ ସେମିତି ଚାହା ଜଳଖିଆରେ ବି ଖାଇଲେ ହେବ, ତରକାରୀ କଲେ ବି ବଢ଼ିଆ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଏବେ ଦେଖନ୍ତୁ, ତାକୁ ମୁଁ ଛାଣି ଦେଉଛି। ଟିକେ ଲେଉଟା ବାଟା କରିକି ଭଲ ଭାବରେ ଛାଣିଦେବା। ତରକାରୀ ତରକାରୀ କରି ମସଲାରେ ଗରମ ମସଲା ବାଟିକି ରଖିଦେଇଛି। ମସଲାରେ, ଗରମ ମସଲାରେ ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟୋ ବାଟି ଦେଇଥିଲି। ଏ ଛଣା ହେଇଥିଲା ବୋଲି ମୁଁ ଅଳ୍ପ ତେଲରେ ମସଲା କଷିକି ତାକୁ ଟିକେ ମସଲାରେ ଇଏ କରିଦେଲି ରୁଟିରେ ଖାଇବା ପାଇଁ। ରାତିରେ କରିଥିଲି। ଏବେ ଦେଖନ୍ତୁ, ହେଇଗଲା। ଆଉ ଏମିତି ବି ତାୱାରେ ସେକିକି ବି କଲେ ହେବ, ପିଠା ଚକୁଳି ଭଳିଆ କଲେ ହେବ। ମୁଁ ଟିକେ ଅଳ୍ପ ତାୱାରେ ମୁଁ ଟିକେ ସେକି ଦେଇଥିଲି ଖାଲି ଖାଇବା ପାଇଁ। ଦେଖନ୍ତୁ, ଯାକୁ ଘୋଡ଼େଇ ଘୋଡ଼େଇକିରି ପୁରା ଦୁଇ ପଟ ଯାକ ଭଲ ଭାବରେ ପିଠାକୁ କରିଦେଲେ ଖାଇବ। ଏମିତି କରିକି ବି ତରକାରୀ ପକେଇଲେ ବି ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ମସଲା ହେଇଗଲାଣି, ହେଇ ଆସିଲାଣି। ସେ ମସଲାରେ ମୁଁ ଦେଇଥିଲି ଲୁଣ, ହଳଦୀ, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ଛୁଆ ତ ସେମିତି ସାଧା ଖାଇ ଦେଇଥିଲେ, ମୁଁ ଲଙ୍କା ଗୁଣ୍ଡ ତରକାରୀ ପକେଇଦେଲି। ଦେଖନ୍ତୁ, ହେଇଗଲା, ମସଲା ହେଇଯାଇଛି। ମୁଁ ଏଥିରେ ପାଣି ଦେଇ ଦେଇଛି ଟିକେ ପାଣି। ଭଲ ଭାବରେ ମସଲାଟା ଭଲ ଭାବରେ ଟିକେ ସିଝିକି ଫୁଟିଗଲାଠୁ ବରା ଗୁଡ଼ିକ ଛାଣି ପକାଇଦେବା। ଧନିଆ ପତ୍ର ପକାଇଲେ କିଛି ଛୁଆ ଖାଉନଥିବେ, ମୁଁ ପକଉନି, ହେଲେ ଆପଣ ଦେଲେ ପକାଇବେ। ଏବେ ଦେଖନ୍ତୁ, ହେଇଗଲା। ଏବେ ଦେଖନ୍ତୁ, ହେଇଗଲା ଆମର ଖେସାରୀ ଡାଲିର ବରା। ରହୁଛି, ନମସ୍କାର।